ସେ ମଧ୍ୟ ଏଫ୍ଆଇଆର୍ ରୁଜୁ କରିବା ପାଇଁ କହିଥିଲେ ଜିଲ୍ଲାର ଏସ୍ପିଙ୍କୁ କହିଥିଲେ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଏଫ୍ଆଇଆର୍ ହେଲା ସତ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ଇଏ ଲିଙ୍କ୍ ଆବାସ କେଳେଙ୍କାରୀ ସହିତ ରହିଛି କି ହତ୍ୟାକାଣ୍ଡର ଦେଖନ୍ତୁ ଶାନ୍ତି ବାବୁ ନିଶ୍ଚିତ ଭାବରେ ମୁଁ ତ କହିବି ଇଏ ଗୋଟିଏ ସ୍ପର୍ଶକାତର ବିଷୟ ରାଜନୀତିକ ଜୀବନରେ ଆରିଷ୍ଟଟଲ କହିଥିଲେ ଯେ ସମାଜରେ ବଞ୍ଚିବାକୁ ଯଦି ସମାଜରେ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ তাহলে নির্দিষ্ট নীতি নিয়ম ভিতরে বঞ্চা পড়ি এবং যদি সমাজের নীতি নিয়ম ন তাহলে সমাজের নীতি নিয়ম বাহারে যদি বঞ্চ সে পশু নলে ভগবান হয়ে যদি সেমি বঞ্চিপারে কিন্তু মু মুখে কথা আপনার কবি যে ঘটনা কালি ঘটলা অত্যন্ত অত্যন্ত যে কে দেখবে যে কে দেখবে তার হৃদয় বিদারি উঠব এভি ঘটনা ମୁଁ ତ କହିଲା ବେଳକୁ ମୋର ଛାତି ଫାଟି ଉଠୁଛି କାରଣ ମୁଁ ସେ ପୁରା ଘଟଣାକ୍ରମରେ ଅଂଶଥିଲି ଦେଖିଛି ତାଙ୍କର ମୃତ ଶରୀରକୁ ନେଇକରି ପୋଷ୍ଟମର୍ଟମ୍ ଠାରୁ ଆରମ୍ଭ କରି ତାଙ୍କ ଘର ପର୍ଯ୍ୟନ୍ତ ଯିବାରେ ଯେଉଁଭଳି ହୃଦୟ ବିଦାରକ ଅବସ୍ଥା କହି ହେଉନାହିଁ ମୁଁ କହିବି ଆବାସ ଯୋଜନା ନେଇକରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଅଭିଯୋଗ ଉଠିଥିଲା ସେ ଅଭିଯୋଗକୁ ପାଗଳ ବରାଳ ବା ଆମର କୁଳମଣି ବରାଳଙ୍କର ପରିବାର बारंबार कथा बार उठा आर टी अनेक तथ्य उन्मोचन रे एक चहळ सृष्टि कर विषयवस्तू प्रधानमंत्री आवास योजना नृतांग पंचायत्रे उठिला पूर्वतन चेयरमॅ्या जो एवं एवम केवल आवास दुर्निती कथा थिला ना अनेक केळीनी कथा जे अंज मंत्री मध्ये से सामना देखं पंचा मंत्री अं सेते सत्यवेळे ফনি ফনীপরে যে ঢঙ্গে অনেক লোক কাহ ফুল কোলাপ পঞ্চানবে হাজার দিয়ে যাই ঘর ন ভাঙ্গিকি পঞ্চানব্বই হাজার দিয়ে যাই এবং এভা তা এভা কুলমণি বরা বারম্বার উঠেলে এবং সেটিকার যে আমার নেতৃত্ব শারদা প্রধান নেতৃত্বের অনেক থর উঠি অনেক থর উঠি পঞ্চায়েতরাজ মন্ত্রী যে ଫନି କେଳଙ୍କରି ତା'ପରେ ଆପଣଙ୍କ ଆବାସ କେଳଙ୍କରି ରାସନ କାର୍ଡ଼ କେଳଙ୍କରି ଅନେକ କେଳଙ୍କାରୀକୁ ଉଠାଇଥିଲେ ଏବଂ ସର୍ବାଗ୍ର ଥିଲେ କୁଳମଣି ବରାଳ ଏବଂ ଏ କଥାକୁ ଯେତେବେଳେ ଉଠିଲା ଆପଣ ଦେଖିଥିବେ ସେଠି ପଞ୍ଚାୟତରାଜ ମନ୍ତ୍ରୀଙ୍କ ନାଁ ବାରମ୍ବାର ଉଠିଲା ଏବଂ ସେଠି ଯେଉଁ ପୂର୍ବତନ ଚେୟାରମ୍ୟାନ୍ ଯିଏ ବିଜେଡ଼ିର ଥିଲେ ସେହି ପଞ୍ଚାୟତର ଖାଲି ଗୋଟିଏ କଥା ନୁହେଁ ଏହାକୁ ଚାପିବା ପାଇଁ ବିକାଶ ଜେନା ଯିଏ ଆମର ପଞ୍ଚାୟତ ପ୍ରମୁଖ ଥିଲେ ନୃତାଙ୍କର ତାଙ୍କୁ ଅଠର ମସିହାରେ ତାଙ୍କୁ ହତ୍ୟା କରାଯ